କବିତା ପୃଥିବୀ ପ୍ରତି। ତୁହି ମା ଧରଣୀ ଜନନୀ ମୋହର, ଧରିଛୁ ମା ମତେ କୋଳେ। ଲୋଟୁଅଛି ସିନ୍ଧୁ ଚରଣେ ତୋହର, ଆହା କି ଉଲ୍ଲାସ ଭୋଳେ। ରହିଛୁ ଅନାଇ ଅନନ୍ତ ଗଗନେ, ଆନନ୍ଦରେ ଅନୁକ୍ଷଣ। ସେ ମହାଗଗନ ମହାଆନନ୍ଦରେ ନିରେଖଇ ତୋ ଆନନ। ବିମଳ ପ୍ରଭାତେ ପୁଣ୍ୟ ସାୟଙ୍କାଳେ, ଦିବାନିଶି ଅବିରଳ। ତୋଷିରେ ଗଗନ ଢାଳେ ଶୁଭ୍ରାଲୋକ, ଅବା ଛାୟା ସୁଶୀତଳ। ତୋହରି ସନ୍ତାନ ଅଟେ ମୁଁ ଜନନୀ, ତୋର ଦରଶନେ ପ୍ରାଣ ଉଛୁଳି ପଡ଼ଇ ଆନନ୍ଦ ଉଲ୍ଲାସେ, ମଣଇ ମୁଁ ଭାଗ୍ୟବାନ। ସୁଧାଧାରା ସମ ସରିତର ସ୍ରୋତ ବହୁଅଛି ତୋ ବକ୍ଷରେ। ସେ ଅମୃତ ପାନ ସ୍ଥାବର ଜଙ୍ଗମ କରୁଛନ୍ତି କି ସୁଖରେ। ନର ପଶୁ ପକ୍ଷୀ କୀଟ ତରୁଲତା, କାମଧେନୁ ତୁ ସବୁରି। ତୋହରି ପ୍ରସାଦେ ସକଳ କାମନା ଯାଉଅଛି ମାଗୋ ପୁରୀ। ସ୍ନେହେ ରୋମାଞ୍ଚିତ ଦୁର୍ବାଦଳମୟ ତୋ ଶ୍ୟାମଳ ଅଙ୍କସ୍ଥଳ। ସେ କୋମଳ କୋଳ ଦେଖିଲେ ନୟନେ ହୃଦ ହୁଏ ସୁଶୀତଳ। ସୁଚାରୁ କୁସୁମ ସୁଧାମୟ ଫଳ ରଖିଛୁ ମା ବସୁମତୀ। ବନେ ଉପବନେ ତରୁଲତା ଡାଳେ ସଜାଇ ଯତନେ ଅତି। କାହାର ଆଦେଶ କରିଛୁ ମା ଏତେ ଜୀବ ପାଇଁ ଆୟୋଜନ? ସେ ଆଦି ଜନନୀ ଦରଶନ ଲାଗି ବ୍ୟାକୁଳ ସଦା ମୋ ମନ। ଏହି କବିତାଟି ହେଉଛି ଭକ୍ତ କବି ମଧୁସୂଦନ ରାଓଙ୍କ ରଚିତ ପୃଥିବୀ ପ୍ରତି। ଏଥିରେ କବି ପୃଥିବୀ ମାତାଙ୍କର ଅପୂର୍ବ ସୌନ୍ଦର୍ଯ୍ୟ, ମମତା ଏବଂ ଜୀବଜଗତ ପ୍ରତି ତାଙ୍କର ଅବଦାନକୁ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି, ହେ ମାତା ପୃଥିବୀ, ତୁମେ ମୋର ଜନ୍ମଦାତ୍ରୀ ମା ସଦୃଶ। ତୁମେ ମୋତେ ତୁମର ସ୍ନେହମୟ କୋଳରେ ଧରି ରଖିଛ। ତୁମ ପାଦ ତଳେ ନଦୀ ପ୍ରବାହିତ ହେଉଛି, ତାହା ଅପାର ଆନନ୍ଦ ଓ ଉଲ୍ଲାସରେ ଭରିଯାଉଛି। ପୁଣି କହିଛନ୍ତି କବି, ହେ ପୃଥିବୀ, ତୁମେ ସେହି ଅସୀମ ଆକାଶ ଆଡ଼କୁ ଚାହିଁ ରହିଛ। ସବୁବେଳେ ପ୍ରତିଟି ମୁହୂର୍ତ୍ତରେ ବହୁତ ଖୁସିରେ ଆକାଶକୁ ଦେଖୁଛ। ସେହି ବିଶାଳ ଆକାଶ ମଧ୍ୟ ବହୁତ ଖୁସିରେ ତୁମର ମୁଖମଣ୍ଡଳକୁ ଏକ ଲୟରେ ଚାହିଁ ରହୁଛି। ନିର୍ମଳ ସକାଳ ହେଉ କିମ୍ବା ପବିତ୍ର ସନ୍ଧ୍ୟା ସମୟ ହେଉ, ଦିନ ରାତି ଲଗାତାର ଭାବରେ ସବୁ ସମୟରେ ଆକାଶ ତୁମ ମସ୍ତକ ଉପରେ ସଫା ଆଲୋକ ଢାଳିଦିଏ କିମ୍ବା ଅତି ଥଣ୍ଡା ଛାଇ ପ୍ରଦାନ କରେ। ହେ ମାତା ପୃଥିବୀ, ମୁଁ ହେଉଛି ତୁମର ସନ୍ତାନ। ତୁମକୁ ଦର୍ଶନ କଲେ, ଅର୍ଥାତ୍ ତୁମର ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିଲେ ମୋ ଜୀବନ ଆନନ୍ଦ ଓ ଉତ୍ସାହରେ ପରିପୂର୍ଣ୍ଣ ହୋଇ ଉଛୁଳି ପଡ଼ୁଛି। ମୁଁ ତୁମର କୂଳରେ ଜନ୍ମ ନେଇଥିବାରୁ ନିଜକୁ ବହୁତ ଭାଗ୍ୟବାନ ବୋଲି ମନେ କରେ। ନଦୀର ଜଳସ୍ରୋତ ଅମୃତର ଧାରା ଭଳି ତୁମ ବକ୍ଷ ବା ଛାତି ଉପରେ ବହିଯାଉଛି। ସେଇ ଅମୃତ ସମାନ ଜଳକୁ ସମସ୍ତ ଥାବର ଗଛଲତା, ପାହାଡ଼ ଯାହା ଗୋଟିଏ ଜାଗାରେ ରହେ ଓ ଜଙ୍ଗମ, ମଣିଷ, ପଶୁପକ୍ଷୀ ସମସ୍ତେ ମିଶି କେତେ ସୁଖରେ ପାନ କରୁଛନ୍ତି। ମଣିଷ, ପଶୁ, ପକ୍ଷୀ, କୀଟପତଙ୍ଗ ଏବଂ ଗଛଲତା ଆଦି ସମସ୍ତଙ୍କ ପାଇଁ ତୁମେ ଇଚ୍ଛା ପୂରଣ କରୁଥିବା କାମଧେନୁ ଗାଈ ସଦୃଶ। ତୁମର ଦୟା, କୃପା ଓ ଆଶୀର୍ବାଦରୁ ଆମର ସମସ୍ତ ଇଚ୍ଛା ସବୁ ପୂରଣ ହୋଇଯାଉଛି। ମା ପୃଥିବୀଙ୍କ ଦେହରେ ଭରି ରହିଥିବା ସବୁଜ ଦୁବ ଘାସ ଗୁଡ଼ିକ ସତେ ଯେପରି ସ୍ନେହରେ ରୋମାଞ୍ଚିତ ହୋଇ ଉଠୁଛନ୍ତି। ତୁମର ଏହି ସବୁଜ ରଙ୍ଗର କୋଳ ଅତି ମନୋରମ। ତୁମର ସେହି କୋମଳ ଏବଂ ସୁନ୍ଦର କୋଳକୁ ଆଖିରେ ଦେଖିଲେ ଆମ ହୃଦୟ ବା ମନ ଶାନ୍ତ ଓ ଶୀତଳ ହୋଇଯାଏ। ସୁଗନ୍ଧିତ ଫୁଲ ଏବଂ ଅମୃତ ପରି ମିଠା ଫଳ ହେ ମାତା ପୃଥିବୀ, ତୁମେ ଆମ ପାଇଁ ସାଇତି ରଖିଛ। ବଣ ଜଙ୍ଗଲ ଏବଂ ବଗିଚାରେ ଥିବା ଗଛ ଓ ଲତାର ଡାଳ ଗୁଡ଼ିକରେ ସେହି ଫୁଲ ଓ ଫଳ ଗୁଡ଼ିକ ଅତି ଯତ୍ନର ସହ ସଜାଇ ରଖିଛ। ହେ ମା, କାହା ନିର୍ଦ୍ଦେଶରେ ତୁମେ ଏସବୁ କରିଛ? ପ୍ରାଣୀ ବା ଜୀବ ଜଗତ ବଞ୍ଚିବା ପାଇଁ ଏତେ ସୁନ୍ଦର ବ୍ୟବସ୍ଥା କରିଛ। ଯେଉଁ ମୂଳ ସୃଷ୍ଟିକର୍ତ୍ତାଙ୍କ ଆଦେଶରେ ଏସବୁ ସମ୍ଭବ ହୋଇଛି, ତାଙ୍କୁ ଦର୍ଶନ କରିବା ପାଇଁ ମୋ ମନ ସବୁବେଳେ ବ୍ୟାକୁଳ ବା ଉତ୍କଣ୍ଠିତ ହେଉଛି।